କାଶ୍ମୀରରୁ ଆର୍ଟିକଲ 370 ଉଚ୍ଛେଦ ଥିଲା ଅସମ୍ଭବ। ସଂସଦରେ ଲାଗିଲା ମୋହର, ସମ୍ଭବ କଲେ ମୋଦୀ ସରକାର। ଅସମ୍ଭବ ଥିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ, କୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ଭବ କରି ଦେଖାଇଲେ ମୋଦୀ ସରକାର। ଏବେ ଦିଲ୍ଲୀ ହାଇକୋର୍ଟଙ୍କ ମତ ପରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ବାଟ ଫିଟିବ କି ବୋଲି ଦେଶରେ ଆରମ୍ଭ ହୋଇଛି ବଡ଼ ବିତର୍କ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଜାମ୍ମୁ କାଶ୍ମୀର ଧାରା 370 ର ଉଚ୍ଛେଦ ଏବଂ ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ଲାଗୁ ବର୍ଷ ବର୍ଷ ଧରି ଇଏ ଥିଲା ବିଜେପିର ତିନି ପ୍ରମୁଖ ଏଜେଣ୍ଡା। ଏହି ଏଜେଣ୍ଡା ପାଇଁ ଭାରତୀୟ ଜନତା ପାର୍ଟି ଅଛୁଆଁ ବି ଥିଲା, ହେଲେ ଏବେ ଏସବୁ ଦେଶର ଏଜେଣ୍ଡା ଆଉ ଏ ଏଜେଣ୍ଡାର ସମର୍ଥନରେ କୋର୍ଟ ଦେଇଛନ୍ତି ମତ। ଦେଶରେ ସମାନ ନାଗରିକ ସଂହିତା ଲାଗୁ କରିବାକୁ ଦିଲ୍ଲୀ ହାଇକୋର୍ଟ ମତ ଦେଇଛନ୍ତି। ଏନେଇ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ବି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି ଦେଶ ଏବେ ଧର୍ମ, ଜାତି, ସମ୍ପ୍ରଦାୟରୁ ଉର୍ଦ୍ଧ୍ୱକୁ ଉଠି ପ୍ରଗତି ଆଡ଼କୁ ଅଗ୍ରସର ହେଉଛି। ଏହି ସମୟରେ ସମାଜରେ ଥିବା ପୁରାତନ ପାରମ୍ପରିକ ଜଟିଳତାକୁ ହଟାଇବାର ସମୟ ଆସିଛି। ଏହି ପୁରାତନ ପରମ୍ପରା ଅନୁଯାୟୀ ବିବାହ ଏବଂ ଛାଡ଼ପତ୍ରକୁ ନେଇ କୌଣସି ବିବାଦ ସୃଷ୍ଟି ହେଲେ ଦେଶର ନାଗରିକମାନେ ବିଶେଷ କରି ଯୁବପିଢ଼ି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏସବୁ ସମସ୍ୟାକୁ ସମାଜରୁ ହଟାଇବାକୁ ହେଲେ ସମାନ ନାଗରିକ ସଂହିତା ଲାଗୁ ଅନିର୍ବାର୍ଯ୍ୟ ବୋଲି ଦିଲ୍ଲୀ ହାଇକୋର୍ଟ ନିଜର ମତ ପ୍ରକାଶ କରିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ମୋଦୀ ସରକାରଙ୍କ ପାଇଁ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ନେଇ ବାଟ ଫିଟିଛି। ସୁବିଧା ଏହା ହେବ ଯେ କୌଣସି କନଫ୍ଲିକ୍ଟ ଦ୍ୱନ୍ଦ୍ୱ ରହିବନି। ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅନୁଭବ କରିବା ଆମେ ଭାରତର ନାଗରିକ ଏବଂ ଆମ ପାଇଁ ସମାନ ଆଇନ ଲାଗୁ ରହୁଛି, ଯାହାଫଳରେ କେତେବେଳେ କୌଣସି କୋର୍ଟ ହେଉ କିମ୍ବା ନିଜ ଜନସାଧାରଣ ଏଥିରେ ଅସ୍ତବ୍ୟସ୍ତ ହେବେନି, ବ୍ୟସ୍ତ ରହିବେନି, ଚିନ୍ତା କରିବେନି। ଧରନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ବର୍ଣ୍ଣରେ ବାହା ହେବା ପାଇଁ, ଆଉ ଗୋଟେ ବର୍ଣ୍ଣରେ ଅସୁବିଧା ନାହିଁ। ଭାରତ ଯଦିଓ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତଥାପି ଏଠାରେ ସବୁ ଧର୍ମର ଲୋକମାନେ ଗୋଟେ ଅନୁକୂଳ ମତ ରଖୁନାହାନ୍ତି ସମାନ ନାଗରିକ ସଂହିତା ସପକ୍ଷରେ। ସେମାନଙ୍କର ଧାରଣା ଯେ ସେମାନଙ୍କର ଧାର୍ମିକ ଅଧିକାର ଏହା ଫଳରେ କ୍ଷୁର୍ଣ୍ଣ ହେବ, କିନ୍ତୁ ଯଦି ସମାନ ନାଗରିକ ସଂହିତା ଲାଗୁ କରାଯାଏ ତାହେଲେ ଗୋଟେ ଦେଶର ସବୁ ନାଗରିକମାନେ ଆଇନ ଦୃଷ୍ଟିରେ ସମାନ ବୋଲି ବିବେଚିତ ହେବେ, ଏବଂ ଏହା ହେଉଛି ଏହି ସମୟର ସବୁଠୁ ବଡ଼ ଆବଶ୍ୟକତା। ଏବେ ଆସନ୍ତୁ ଦେଖିବା ୟୁନିଫର୍ମ ସିଭିଲ କୋଡ୍ କ'ଣ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦେଶର ସମସ୍ତ ନାଗରିକଙ୍କ ପାଇଁ ଏକକ ଆଇନ ବ୍ୟବସ୍ଥା ହେଉଛି ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍। ସମ୍ବିଧାନର ଅନୁଚ୍ଛେଦ 44 ଦେଶର ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ସରକାର ଉଦ୍ୟମ ପାଇଁ ସମ୍ବିଧାନର ଡିରେକ୍ଟିଭ୍ ପ୍ରିନ୍ସିପାଲ୍ସ ବା ଦିଶା ନିର୍ଦ୍ଦେଶରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବେ ଦେଶରେ ବିଭିନ୍ନ ସମ୍ପ୍ରଦାୟ ପାଇଁ ଅଲଗା ଅଲଗା ନିୟମ ରହିଛି, ଅଲଗା ଅଲଗା ବୋର୍ଡ ବି ରହିଛି, ସମସ୍ତଙ୍କ ପାଇଁ ସମାନ ଆଇନ ରହିବ। ୟୁନିଫର୍ମ ସିଭିଲ କୋଡ୍ ବିଜେପିର ପ୍ରମୁଖ ଏଜେଣ୍ଡା, ଏହାକୁ ଲାଗୁ କରିବା ପାଇଁ ବିଜେପିର ମାନିଫେଷ୍ଟୋରେ ବି ରହିଛି ପ୍ରତିଶ୍ରୁତି। ଭାରତୀୟ ଜନତା ପାର୍ଟିର 2019 ନିର୍ବାଚନ ଇସ୍ତାହାରରେ କମନ୍ ସିଭିଲ କୋଡ୍ର କଥା ଉଲ୍ଲେଖ କରାଯାଇଛି। ବିବାହ, ବିବାହ ବିଚ୍ଛେଦ, ଉତ୍ତରାଧିକାର ଏବଂ ପୋଷ୍ୟ ସନ୍ତାନ ଗ୍ରହଣ କରିବା ନ କରିବା ଉପରେ ସମାନ ଆଇନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବାର ଗୋଟାଏ ବଳିଷ୍ଠ ପ୍ରବକ୍ତା ଭାରତୀୟ ଜନତା ପାର୍ଟି। ଖୁବ୍ ନିକଟରେ ଏକ କମନ୍ ସିଭିଲ କୋଡ୍ ପ୍ରତିଷ୍ଠା ପାଇଁ ଯେ ସରକାର ଉଦ୍ୟମ କରିବେ, ଏ ସଂକ୍ରାନ୍ତରେ ଭାରତବାସୀଙ୍କର ଆଶା। ମୋଦୀ ହେ ତ ମୁନକିମ୍ ହେ, କୋର୍ଟଙ୍କ ସମର୍ଥନରେ ଅଯୋଧ୍ୟାରେ ଆରମ୍ଭ ହେଲାଣି ରାମ ମନ୍ଦିର ନିର୍ମାଣ କାମ। ପାର୍ଲାମେଣ୍ଟର ସହମତି ପରେ କାଶ୍ମୀରରୁ ଧାରା 370 ବି ଉଚ୍ଛେଦ ହେଲା। ଏବେ ସମୟ ୟୁନିଫର୍ମ ସିଭିଲ କୋଡ୍ର। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।